ଜୟ ଶ୍ରୀରାମ। ମୋର ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜି ଆସନ୍ତୁ ଜାଣିବା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ହୋଇସାରିଛି ସତ, କିନ୍ତୁ ରାମ ରାଜ୍ୟରେ କ'ଣ ସବୁ ନୀତି ନିୟମ ଥିଲା ଯାହାକି ଚିରସ୍ମରଣୀୟ ଏବଂ ପ୍ରେରଣାଦାୟକ ଥିଲା। ଆସନ୍ତୁ କେତେ ଗୋଟି ଗୁରୁତ୍ୱପୂର୍ଣ୍ଣ ବାଣୀ ଯାହାକି ରାମ ରାଜ୍ୟ ପାଇଁ ନିହାତି ଆବଶ୍ୟକ, ଏହିସବୁ ବାଣୀ ବିନା ରାମରାଜ୍ୟ ଅସମ୍ଭବ। ଆସନ୍ତୁ ଜାଣିବା। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ରାମ ରାଜ୍ୟରେ ପ୍ରଥମ ନିୟମଟି ହେଲା, ଯଦି କୌଣସି ରାଜା ଲୋଭଗ୍ରସ୍ତ ହୋଇଥାଏ ତ ସେହି ରାଜ୍ୟର ପ୍ରଜାମାନେ ସଦାସର୍ବଦା ଗରିବ ବା କାଙ୍ଗାଳିଆ ହୋଇଥାନ୍ତି। କାରଣ ସେହି ରାଜା ତାର ନିଜ ସମ୍ପତ୍ତି ବଢ଼ାଇବା ପାଇଁ ପ୍ରଜାମାନଙ୍କ ତଣ୍ଟି ଚିପି କର ବା ଟାକ୍ସ ନେଇଥାଏ, ଯାହାଫଳରେ ସଦାସର୍ବଦା ତାହାର ସମସ୍ତ ପ୍ରଜା ଗରିବ ହୋଇ ରହିଥାନ୍ତି। ନିୟମ ନମ୍ବର 2, ଯଦି କୌଣସି ମନ୍ତ୍ରୀ ଲୋଭଗ୍ରସ୍ତ ହୋଇଥାଏ ତ ସେହି ରାଜ୍ୟର ସମସ୍ତ ସିଷ୍ଟମ୍ ଛଳ କପଟରେ ଚାଲିଥାଏ। ଜଣେ ସାଧାରଣ କର୍ମଚାରୀଙ୍କ ଠାରୁ ଜଣେ ଭିଆଇପି ଭିଭିଆଇପି ମଧ୍ୟ ଲାଞ୍ଚ ନେବାକୁ ଏବଂ ଅପରାଧ କରିବାକୁ ପଛେଇ ନଥାନ୍ତି, ଯାହାର ପରିଣାମରେ ସେହି ରାଜ୍ୟର ଗରିବମାନଙ୍କୁ ଟଙ୍କା କାରବାର ଦ୍ୱାରା ସେହି ବନ୍ଦ କୋଠରୀର ଚାରିକାନ୍ଥ ମଧ୍ୟରେ ରହିବାକୁ ପଡ଼ିଥାଏ ଏବଂ ଦୋଷ କରିଥିବା ସେହି ଉଚ୍ଚ ପଦବୀର ଲୋକଟି ଖୋଲାରେ ଭିଆଇପିଙ୍କ ପରି ବାହାରେ ବୁଲିଥାଏ। ରାମ ରାଜ୍ୟରେ ନିୟମ ନମ୍ବର 3, ଯଦି କୌଣସି ଶିକ୍ଷକ ଲୋଭଗ୍ରସ୍ତ ହୋଇଥାଏ ବା ଅଶିକ୍ଷା ଦିଏ ତ ସେହି ରାଜ୍ୟରେ ଥିବା ସମସ୍ତ ଭବିଷ୍ୟତ ପିଢ଼ି ବା ଛାତ୍ରମାନେ ଅଶିକ୍ଷିତ ହୋଇଯାଆନ୍ତି, ଯାହାର ପରିଣାମରେ ସମସ୍ତ ମାନବ ସମାଜ ଉପରେ ପଡ଼ିଥାଏ। ସାରା ସମାଜ ବା ଏ ସୃଷ୍ଟି ବିନାଶ ଆଡ଼କୁ ଗତି କରିଥାଏ। ଆଜିକାଲି ସ୍କୁଲରେ ପିଲାମାନଙ୍କୁ ତ ଛାଡ଼ନ୍ତୁ, ଟିଚରମାନଙ୍କୁ ସାଧାରଣ ଜ୍ଞାନ ହେଉ ବା ପଣିକିଆ ମଧ୍ୟ ସହଜରେ କହିପାରୁନାହାନ୍ତି, ଫିର୍ ବି ଏସବୁର ପ୍ରତିକାର ହୋଇପାରୁନାହିଁ। ନିୟମ ନମ୍ବର 4, ରାମ ରାଜ୍ୟରେ ପିତୃସତ୍ୟ ପାଳନ ପାଇଁ ସ୍ୱୟଂ ଭଗବାନ 14 ବର୍ଷ ବନବାସ ଯାଇଥିଲେ। କିନ୍ତୁ ଆଜିକାଲି ଯଦି ବାପା ମା କହୁଛନ୍ତି, ପୁଅରେ ମୋ ଭତ୍ତା ଟଙ୍କା କ'ଣ କଲୁ, ପ୍ରତ୍ୟୁତ୍ତରରେ ପୁଅ ବୋହୂ ବାପା ମାଆଙ୍କୁ ନିର୍ଯାତନା ଦେଉଛନ୍ତି। ଏଠି ବାପା ମା ମଲେ ଗଲେ ପୁଅ ବୋହୂଙ୍କର କିଛି ଯାଏ ଆସେ ନାହିଁ। କିନ୍ତୁ ଏହା ରାମ ରାଜ୍ୟରେ ନଥିଲା। ପ୍ରତ୍ୟେକ ପ୍ରଜାମାନଙ୍କ ମଙ୍ଗଳ ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଛଦ୍ମବେଶରେ ଗାଁ ଗାଁ ବୁଲୁଥିଲେ। ରାମ ରାଜ୍ୟରେ ନିୟମ ନମ୍ବର 5, ରାମ ରାଜ୍ୟରେ ଛୁଆଁ ଅଛୁଆଁ ଜାତି ପ୍ରଥା ଭେଦଭାବ ବୋଲି କିଛି ନଥିଲା। କାହିଁକି ନା ପ୍ରଭୁଙ୍କ ବନବାସ ସମୟରେ ମାତା ଶ୍ରବଣା ଶବରୀଙ୍କ ଠାରୁ ଅଇଁଠା କୋଳି ଖାଇ ପ୍ରଭୁ ଜାତି ପ୍ରଥା ଭେଦଭାବକୁ ଖଣ୍ଡନ କରିଥିଲେ। ସେହି ଦଣ୍ଡକାରଣ୍ୟରେ ଆହୁରି ଅନେକ ଭକ୍ତ ଏବଂ ସାଧୁସନ୍ଥ ଥିଲେ, କିନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ଶ୍ରବଣା ଶବରୀଙ୍କ ପାଖକୁ ଯାଇଥିଲେ। ଏହା ଥିଲା ଜାତି ପ୍ରଥା ଭେଦଭାବକୁ ଭାଙ୍ଗିବାର ମୁଖ୍ୟ କାରଣ। ବନ୍ଧୁ ନିଷାଦରାଜଙ୍କ ପାଖକୁ ମଧ୍ୟ ଯାଇଥିଲେ ଏବଂ ଧ୍ରୁବର ପାଖକୁ ମଧ୍ୟ ଯାଇ ନିଜର ସମ୍ପର୍କକୁ ସୁଦୃଢ଼ କରିଥିଲେ। ଏହା ଥିଲା ରାମ ରାଜ୍ୟର ପରିଚୟ। ରାମ ରାଜ୍ୟର ନିୟମ ନମ୍ବର 6, ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଠାରେ ଭାଇ ଭାଇର ସମ୍ପର୍କ କିପରି ଥିଲା? ପିତୃସତ୍ୟ ପାଳନ ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ଏକ ବିଶେଷ କାରଣରୁ ମାତା କୈକେୟୀଙ୍କର 2ଟି ବରରୁ ଆଉ ଏକ ବର ଥିଲା ଯେ ତାଙ୍କ ପୁତ୍ର ଭରତ ରାଜଗାଦି ଉପରେ ବସନ୍ତୁ। ଏହା ହିଁ ସମସ୍ତ ଅଯୋଧ୍ୟାବାସୀଙ୍କର ମଧ୍ୟ ଇଚ୍ଛା ଥିଲା, କିନ୍ତୁ ଭାଇ ଭରତ ଏପରି କରିନଥିଲେ। ଯୋଗ୍ୟତା ଥାଇ ମଧ୍ୟ ନିଜର ଧର୍ମକୁ ସେ ପାଳନ କରିଥିଲେ। ଯେତେବେଳେ କୁଳଗୁରୁ ବଶିଷ୍ଠ ଭରତଙ୍କୁ କହିଛନ୍ତି, ହେ ଭରତ, ତୁମ ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ତୁମ ବଡ଼ ଭାଇ ବନଗମନ କଲେ, ତୁମେ ଏବେ ରାଜା ହୁଅ। ସେହି ସମୟରେ ଭ୍ରାତା ଭରତଙ୍କ ଉତ୍ତର ଥିଲା, ହେ ଗୁରୁଦେବ, ଯେ ମୁଁ ଯଦି ଏହି ରାଜଗାଦିରେ ବସିଯାଏ ତ ଏ ପୃଥିବୀ ପାତାଳକୁ ପଶିଯିବ। ବଶିଷ୍ଠ ଏହା ଶୁଣି ଆଶ୍ଚର୍ଯ୍ୟ ହେଉଥିଲେ ଏବଂ କହିଥିଲେ, ଏହି ପୃଥିବୀରେ ଅନେକ ରାକ୍ଷସ ଜନ୍ମ ନେଇଛନ୍ତି। ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ରାବଣ, କୁମ୍ଭକର୍ଣ୍ଣ, ଏମିତି ଅନେକ ରାକ୍ଷସ ଜନ୍ମ ନେଇଛନ୍ତି, କିନ୍ତୁ ଏ ପୃଥିବୀ ତ ତଳକୁ ଯାଇନାହିଁ। ତୁମେ ରାଜା ହେଲେ କିପରି ଏ ପୃଥିବୀ ପାତାଳକୁ ପଶିଯିବ? ଏହାର ଉତ୍ତରରେ ଭ୍ରାତା ଭରତ କହିଲେ, ହେ ଗୁରୁଦେବ, ମାତା ପୃଥିବୀ ଜାଣିଛନ୍ତି ଯେ ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ରାବଣ, କୁମ୍ଭକର୍ଣ୍ଣ ଏମାନେ ସବୁ ରାକ୍ଷସ ପ୍ରବୃତ୍ତିର, କିନ୍ତୁ ମୁଁ ଜଣେ ମଣିଷ। ଏହା ଥିଲା ଭ୍ରାତା ଭରତଙ୍କ ଉତ୍ତର। ଏହା କେବଳ ରାମାୟଣ ଚରିତ୍ରର ହିଁ ଆମମାନଙ୍କୁ ମିଳିପାରିଛି। ରାମାୟଣରୁ ଆମକୁ ଚରିତ୍ର, ସଂସ୍କାର, ତ୍ୟାଗ, ବଳିଦାନ, ଉତ୍ତମ ନୀତି ନିୟମର ଶିକ୍ଷା ମିଳିଛି। କିନ୍ତୁ ମହାଭାରତରେ ଏହାର ବିପରୀତ। ତେଣୁ ରାମାୟଣ ସହିତ ମହାଭାରତ ମଧ୍ୟ ଆମମାନଙ୍କୁ ପଢ଼ିବାକୁ ଆବଶ୍ୟକ। ଏହିସବୁ ଉତ୍ତମ ଜ୍ଞାନର ଭଣ୍ଡାର ଆମେ ଶ୍ରୀମଦ୍ ଭାଗବତ ଗୀତାରୁ ପାଇପାରିବା ଏବଂ ଏହି ଶ୍ରୀମଦ୍ ଭାଗବତ ଗୀତାକୁ ଆମେ ଅନୁକରଣ କଲେ ଆମ ଜୀବନଟି ଉନ୍ନତ ହେବା ସହିତ ଆମ ଭବିଷ୍ୟତ ପିଢ଼ିମାନଙ୍କର ଉନ୍ନତି ହେବ। ଏହା ଥିଲା ରାମ ରାଜ୍ୟର ନିୟମ। ରହିଲି, ଜୟ ଶ୍ରୀରାମ।